ଜୟ ଜଗନ୍ନାଥ। ଆମର ଭାରତରେ, ଭାରତୀୟ ସଂସ୍କୃତିରେ ମନ୍ଦିରମାନଙ୍କରେ ଆଳତି ଅନୁଷ୍ଠିତ ହୋଇଥାଏ ଏବଂ ଏଇ ଯେଉଁ ଆଳତି ଅନୁଷ୍ଠିତ ହୋଇଥାଏ, ତାହା ସାଧାରଣତଃ କର୍ପୂର ଦ୍ୱାରା ହୋଇଥାଏ, ନଚେତ୍ ସଞ୍ଜ ବଳିତାରେ ଘିଅ ଲଗାଯାଇ ଆଳତି କରାଯାଇଥାଏ। ଦୁଇ ପ୍ରକାରରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆମ ଜଗନ୍ନାଥ ସଂସ୍କୃତି ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର ସଂସ୍କୃତି। ସେ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଏହି ଦୁଇ ପ୍ରକାର ଆଳତି ଅନୁଷ୍ଠିତ ହୋଇଥାଏ। ଏତଦ୍ ବ୍ୟତିରେକ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏକ ସ୍ୱତନ୍ତ୍ର ଆଳତି ଅନୁଷ୍ଠିତ ହୋଇଥାଏ, ଯାହାର ନାମ ହେଉଛି ପିଷ୍ଟକ ଆଳତି। ପିଷ୍ଟକ ଅର୍ଥାତ୍ ଚାଉଳକୁ ଚୁନା କରାଯାଏ ଏବଂ ଚୁନା କରି ତାହାକୁ ମହୁ ଦ୍ୱାରା ଗୋଳାଯାଏ। ଗୋଳାଯାଇ ସ୍ୱତନ୍ତ୍ର ଆଳତି ଦାନିରେ ତାହାକୁ ରଖାଯାଇଥାଏ ଏବଂ ସେଥିରେ ବତି ସଂଯୋଗ କରାଯାଇ, ତୁଳାର ସଞ୍ଜର ବଳିତାକୁ ସଂଯୋଗ କରି ତାହାକୁ ମହାପ୍ରଭୁଙ୍କୁ ଆଳତି କରାଯାଇଥାଏ। ଏହି ଆଳତି ସାଧାରଣତଃ ମଙ୍ଗଳ ଆଳତିରେ ଅନୁଷ୍ଠିତ ହୋଇଥାଏ, ସନ୍ଧ୍ୟା ଆଳତିରେ ଅନୁଷ୍ଠିତ ହୋଇଥାଏ ଏବଂ ସନ୍ଧ୍ୟା ଧୂପ ଆଳତିରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ଆଳତି ସରିଲା ପରେ ଏଇ ଯେଉଁ ପିଷ୍ଟକ, ଏଇ ପିଷ୍ଟକ ମହାପ୍ରସାଦରେ ପରିଣତ ହୋଇଥାଏ ଏବଂ ଏଇ ମହାପ୍ରସାଦକୁ ସମସ୍ତ ଦେବୀ ଦେବତାମାନଙ୍କ ପାଖକୁ ମଧ୍ୟ ପଠାଯାଇଥାଏ। ସେମାନେ ମଧ୍ୟ ପ୍ରାପ୍ତ ହୁଅନ୍ତି ଏବଂ ଆମ ଭଳି ସର୍ବସାଧାରଣ ମଧ୍ୟ ଏହାକୁ ପ୍ରାପ୍ତ ହୋଇଥାନ୍ତି। ଏଣୁ ଆପଣମାନେ ଯେବେ ଜଗନ୍ନାଥ ମନ୍ଦିର ଦର୍ଶନ କରି ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏ ପିଷ୍ଟକ ଆଳତି ମହାପ୍ରସାଦ ପାଇବାର ମଧ୍ୟ ସୁଯୋଗ ନିଅନ୍ତୁ। ଜୟ ଜଗନ୍ନାଥ।